ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। କେଉଁ ପୋଷକ ତତ୍ତ୍ୱ କାର୍ଯ୍ୟ କରିବାକୁ ଶକ୍ତି ପ୍ରଦାନ କରିଥାଏ? ପୃଷ୍ଟିସାର, ସ୍ୱୟଂସାର, ଶ୍ୱେତସାର, ଜୀବସାର। ଠିକ୍ ଉତ୍ତରଟି କୁହନ୍ତୁ। ଠିକ୍ ଉତ୍ତରଟି ହେଉଛି ଶ୍ୱେତସାର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଲହୁଣୀ, ଘିଅ ଏବଂ ତେଲରୁ କେଉଁ ପୋଷକ ତତ୍ତ୍ୱ ମିଳିଥାଏ? ଜୀବସାର, ଖଣିଜ ଲବଣ, ପୃଷ୍ଟିସାର, ଘ ସ୍ନେହସାର। ଠିକ୍ ଆନ୍ସରଟା କୁହନ୍ତୁ। ଠିକ୍ ଆନ୍ସରଟି ହେଉଛି ସ୍ନେହସାର। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। କେଉଁ ପୋଷକ ତତ୍ତ୍ୱର ଅଭାବ ରକ୍ତହୀନତା ଦେଖାଯାଇଥାଏ? କ କ୍ୟାଲସିୟମ, 2 ଲୌହ, 3 ପୃଷ୍ଟିସାର, 4 ସଲଫର। ସଠିକ୍ ଆନ୍ସରଟି କୁହନ୍ତୁ। ସଠିକ୍ ଆନ୍ସରଟି ହେଉଛି, ସଠିକ୍ ଆନ୍ସରଟି ହେଉଛି ଲୌହ। ଫୋର୍ଥ କ୍ୱେଶ୍ଚିନ୍କୁ ଯିବା। ଖାଇବା ପରେ ପରେ ଚା ଓ କଫି ପାନ କଲେ ଖାଦ୍ୟରୁ ଲୌହସାର ଅବଶୋଷିତ ହୋଇଥାଏ। କ ହଁ, ଖ ନା, ଘ କୌଣସିଟି ନୁହେଁ। ସଠିକ୍ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଉଛି ହଁ। ପଞ୍ଚମ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ଆୟୋଡିନ୍ ଯୁକ୍ତ ଲୁଣ ଖାଇଲେ କେଉଁ ରୋଗ ହୁଏ ନାହିଁ? କ ରକ୍ତହୀନତା, ଖ ଅନ୍ଧାରକଣା, ଗ ଗଳଗଣ୍ଡ, ଘ ସ୍କର୍ଭି। ସଠିକ୍ ଉତ୍ତର ଆପଣ କୁହନ୍ତୁ। ସଠିକ୍ ଉତ୍ତର ହେଉଛି ଗଳଗଣ୍ଡ। ଷଷ୍ଠ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ? ସଠିକ୍ ଉତ୍ତରଟି କୁହନ୍ତୁ। ସଠିକ୍ ଉତ୍ତରଟି ହେଉଛି ସୁଷମ ଖାଦ୍ୟ ଖାଇବା ସହିତ ବ୍ୟାୟାମ କରିବା। କେଉଁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର? କ ଖୋଲାରେ ଥିବା ଖାଦ୍ୟ, ଖ ବାସି ଖାଦ୍ୟ, ଗ ତଟକା ଫଳ, ଘ ମାଛି ବସିଥିବା ଖାଦ୍ୟ। କୁହନ୍ତୁ। ସଠିକ୍ ଉତ୍ତରଟି ହେଉଛି ତଟକା ଫଳ। ନବମ କ୍ୱେଶ୍ଚିନ୍କୁ ଯିବା ଚାଲନ୍ତୁ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବାର ଉପାୟ କ'ଣ? ଯୋଗ କରିବା, ଜମିଯିବା, ପହଁରିବା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଉଛି ଯୋଗ କରିବା। ପୋଷଣ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ ଉପଯୁକ୍ତ ଖାଦ୍ୟ ଉତ୍ପନ୍ନ କରିବା, ଖ ଖାଦ୍ୟ ପରିଚୟକୁ ରୋକିବା, ଗ ପୋଷଣ ଶିକ୍ଷା ଦ୍ୱାରା ମା ଓ ଶିଶୁର ଖାଦ୍ୟ ରକ୍ଷା କରିବା। ସଠିକ୍ ଉତ୍ତର ଆପଣ କୁହନ୍ତୁ। ସଠିକ୍ ଉତ୍ତର ହେଉଛି ଗ। ଧନ୍ୟବାଦ।